ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟ ଦେବତାଙ୍କୁ ବିଶେଷ ସ୍ଥାନ ମିଳିଛି। ସୂର୍ଯ୍ୟଙ୍କୁ ସବୁ ଗ୍ରହର ରାଜା ବୋଲି କୁହାଯାଏ। ସବୁ ସଂକ୍ରାନ୍ତିରେ ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରିଥାନ୍ତି। ଜାନୁଆରୀ 14 ତାରିଖରେ ସୂର୍ଯ୍ୟ ଦେବତା ଧନୁ ରାଶିରୁ ମକର ରାଶିରେ ପ୍ରବେଶ କରିବେ। ସୂର୍ଯ୍ୟଙ୍କର ଏପରି ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ପରିବର୍ତ୍ତନ କରିବାକୁ ସଂକ୍ରାନ୍ତି କୁହାଯାଏ। ପ୍ରତି ମାସରେ ସଂକ୍ରାନ୍ତି ପଡ଼ିଥାଏ। ସବୁ ସଂକ୍ରାନ୍ତି ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, ମାତ୍ର ମକର ସଂକ୍ରାନ୍ତି ଅଧିକ ଗୁରୁତ୍ୱପୂର୍ଣ୍ଣ। ଏହି ଦିନ ସୂର୍ଯ୍ୟ ଦେବତାଙ୍କ ପ୍ରଭାବ ସବୁ ରାଶି ଉପରେ ପଡ଼ିଥାଏ। ତେବେ ଜାଣନ୍ତୁ, ମକର ସଂକ୍ରାନ୍ତିରେ ରାଶିଗୁଡ଼ିକ ଉପରେ କ'ଣ ପ୍ରଭାବ ରହିବ, କେମିତି କଟିବ ଆପଣଙ୍କର ଦିନ। ତେବେ ଆଜ ଆସନ୍ତୁ ଜାଣିବା। ପ୍ରଥମେ ମେଷ ରାଶି। ଆତ୍ମବିଶ୍ୱାସ ବଢ଼ିବ। ଭାବନାକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରନ୍ତୁ। ମାଙ୍କ ପାଖରୁ ଧନ ପ୍ରାପ୍ତି ହୋଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବନ୍ଧୁଙ୍କ ସହଯୋଗରେ ରୋଜଗାରର ଅବସର ମିଳିବ। ଆୟ ବଢ଼ିବାର ସମ୍ଭାବନା ରହିଛି, ପରନ୍ତୁ ଅନ୍ୟ ସ୍ଥାନକୁ ଯିବାକୁ ପଡ଼ିପାରେ। ଆଶା ନିରାଶାର ମିଶ୍ରିତ ଫଳ ପ୍ରାପ୍ତ ହେବ। ସ୍ୱଭାବରେ ଚିଡ଼ଚିଡ଼ାପଣ ଆସିପାରେ। ପାରିବାରିକ ଦାୟିତ୍ୱ ବଢ଼ିପାରେ। ପରିବାରର ମାନ ସମ୍ମାନ ବଢ଼ିବ। ଚାକିରିରେ ପଦୋନ୍ନତି ମିଳିପାରେ। ଏବେ ଜାଣିବା ବୃଷ ରାଶି। ମାନସିକ ଶାନ୍ତି ରହିବ, ପରନ୍ତୁ ଅସନ୍ତୋଷ ଲାଗି ରହିବ। ପରିବାରରେ ସୁଖ ଶାନ୍ତି ବଢ଼ିବ। ଶତ୍ରୁଙ୍କ ଉପରେ ବିଜୟ ଲାଭ କରିବେ। ମହିଳାଙ୍କ ଠାରୁ ଧନପ୍ରାପ୍ତି ହୋଇପାରେ। ଭାଇଙ୍କ ସହ ତିକ୍ତତା ଆସିପାରେ। ଖର୍ଚ୍ଚ ବଢ଼ିପାରେ। ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ଚାକିରିରେ ଅନ୍ୟ ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ବନ୍ଧୁଙ୍କ ସହଯୋଗ ମିଳିବାର ସମ୍ଭାବନା ରହିଛି। ମିଥୁନ ରାଶି। ମନରେ ନିରାଶା ଭାବ ରହିବ। ମାଙ୍କ ସହଯୋଗ ମିଳିପାରେ। ଚାକିରିରେ ବଡ଼ ପରିବର୍ତ୍ତନର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନର ସମ୍ଭାବନା ମଧ୍ୟ ରହିଛି। ସନ୍ତାନଙ୍କ ଠାରୁ ସୁଖ ସମ୍ବାଦ ପ୍ରାପ୍ତି ହୋଇପାରେ। ପରିବାରରେ ହସ ଖୁସିର ମାହୋଲ ରହିବ। କର୍କଟ ରାଶି। ମାନସିକ ଶାନ୍ତି ରହିବ, ମାତ୍ର କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଘର ପରିବାରରେ ଧାର୍ମିକ କାର୍ଯ୍ୟ ହେବ। ପରିବାରରେ ସୁଖ ଶାନ୍ତି ରହିବ। ଚାକିରିରେ ସ୍ଥାନ ପରିବର୍ତ୍ତନର ସମ୍ଭାବନା ହୋଇପାରେ। କର୍ମକ୍ଷେତ୍ରରେ ପରିଶ୍ରମ ପଡ଼ିପାରେ। ସନ୍ତାନଙ୍କ ପ୍ରତି ବିପଦ ଆସିପାରେ। ଧର୍ମ ପ୍ରତି ଶ୍ରଦ୍ଧାଭାବ ରହିବ। ଆତ୍ମବିଶ୍ୱାସ ବଢ଼ିବ। ସଙ୍ଗୀତ ପ୍ରତି ରୁଚି ମଧ୍ୟ ବଢ଼ିପାରେ। ସିଂହ ରାଶି। ଭାବନାକୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। ସନ୍ତାନଙ୍କ ଠାରୁ ସୁସମ୍ବାଦ ମିଳିପାରେ। ମାନ ସମ୍ମାନ ବଢ଼ିପାରେ। ଯାନବାହନ କିଣିବାର ଯୋଗ ରହିଛି। ପରିବାର ସହ କୌଣସି ଧାର୍ମିକ ସ୍ଥାନ ଯାତ୍ରା କରିପାରନ୍ତି। ଆତ୍ମବିଶ୍ୱାସ ବଢ଼ିବ, ମାତ୍ର କ୍ରୋଧ ଅଧିକ ରହିବ। ଜୀବନସାଥୀଙ୍କ ସହ ମତଭେଦ ହୋଇପାରେ। ରାଜନୈତିକ କ୍ଷେତ୍ରରେ ସଫଳତା ମିଳିପାରେ। କନ୍ୟା ରାଶି। ମନରେ ଶାନ୍ତି ଏବଂ ପ୍ରସନ୍ନତା ରହିବ। କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ। ଶିକ୍ଷା କ୍ଷେତ୍ରରେ ଭଲ ପରିଣାମ ମିଳିପାରେ। ଚାକିରି କ୍ଷେତ୍ରରେ ଉଚ୍ଚାଧିକାରୀଙ୍କ ସହଯୋଗ ମିଳିପାରେ। ସ୍ଥାନ ପରିବର୍ତ୍ତନର ସୁଯୋଗ ରହିଛି। ସଞ୍ଚିତ ଧନ ଦୁଇ ଗୁଣ ବଢ଼ିବାର ସମ୍ଭାବନା ରହିଛି। ତୁଳା ରାଶି। ସ୍ୱଭାବରେ ଚିଡ଼ିଚିଡ଼ାପଣ ଆସିପାରେ। କିଛି କଥା ନଥାଇ ଚିଡ଼ା ମଧ୍ୟ ଲାଗିବ। ଚାକିରିରେ ପଦୋନ୍ନତି ହୋଇପାରେ। କଥା କହିଲା ବେଳେ ଭାବିଚିନ୍ତି କଥା ନ କହିଲେ, କଥାରେ କଠୋରତା ରହିଲେ ସଞ୍ଚିତ ଧନ ହ୍ରାସ ହେବାର ସମ୍ଭାବନା ରହିଛି। ପରୀକ୍ଷାର୍ଥୀ ଏବଂ ଚାକିରି କ୍ଷେତ୍ରରେ ସଫଳତା ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ମାନସିକ ଶାନ୍ତି ରହିବ, ମାତ୍ର ପାରିବାରିକ ଦାୟିତ୍ୱ ବଢ଼ିଯିବ। ବିଛା ରାଶି। ଦିନଟି ଆପଣଙ୍କୁ ମିଶ୍ରିତ ଫଳ ଦେବ। ସନ୍ତାନଙ୍କ ଠାରୁ ସୁସମ୍ବାଦ ମିଳିପାରେ। ମାନ ସମ୍ମାନ ବଢ଼ିପାରେ। ଯାନବାହନ କିଣିବାର ସୁଯୋଗ ରହିଛି। ପରିବାର ସହ କୌଣସି ଧାର୍ମିକ ସ୍ଥାନ ଯାତ୍ରା କରିପାରନ୍ତି। ଆତ୍ମବିଶ୍ୱାସ ବଢ଼ିବ, ମାତ୍ର କ୍ରୋଧ ଅଧିକ ରହିବ। ଧନୁ ରାଶି। ଆତ୍ମବିଶ୍ୱାସ ବଢ଼ିବ। ପରିବାର ସହ ଧାର୍ମିକ କାର୍ଯ୍ୟରେ ଯୋଗ ଦେବେ। ସନ୍ତାନଙ୍କ ସୁଖ ବୃଦ୍ଧି ହେବ। ଉଚ୍ଚଶିକ୍ଷା ପାଇଁ ବିଦେଶ ଗସ୍ତ କରିପାରନ୍ତି। ମନରେ ଶାନ୍ତି ଏବଂ ପ୍ରସନ୍ନତା ଭାବ ରହିବ। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଦେଖା ଦେଇପାରେ। ପାରିବାରିକ ଜୀବନ ସୁଖମୟ ହେବ। ସନ୍ତାନଙ୍କ ଠାରୁ ଖୁସି ଖବର ମିଳିବ। ମକର ରାଶି, ସମ୍ପତ୍ତିରୁ ଆୟ ବୃଦ୍ଧି ହେବ। ମାତାଙ୍କଠାରୁ ଧନପ୍ରାପ୍ତି ହୋଇପାରେ। କଳାପ୍ରିୟ, ବିଶେଷ କରି ସଙ୍ଗୀତ ପ୍ରତି ରୁଚି ବଢ଼ିବ। କର୍ମକ୍ଷେତ୍ରରେ ପରିବର୍ତ୍ତନ ସମ୍ଭାବନା ରହିଛି। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଦେଖା ଦେଇପାରେ। ପାରିବାରିକ ଜୀବନ ସୁଖମୟ ହେବ। ସନ୍ତାନଙ୍କଠାରୁ ଖୁସି ଖବର ମିଳିବ। ଚାକିରିରେ ଉନ୍ନତି ମଧ୍ୟ ମିଳିବ। କୁମ୍ଭ ରାଶି, ଧୈର୍ଯ୍ୟଶୀଳତା ସହ କାମ କରନ୍ତୁ। ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ। ପାରିବାରିକ ଦାୟିତ୍ୱ ବଢ଼ିପାରେ। ଚାକିରିରେ ଉନ୍ନତି ହେବାର ଯୋଗ ରହିଛି। ଆୟ ମଧ୍ୟ ବୃଦ୍ଧି ହେବ। ସନ୍ତାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିପାରେ। ମାନସିକ ଶାନ୍ତି ମିଳିବ, ମାତ୍ର ମନ ଅସନ୍ତୋଷ ରହିବ। ଘରେ ଧାର୍ମିକ କାର୍ଯ୍ୟ ହୋଇପାରେ। ଉପହାରରେ ବସ୍ତ୍ର ପ୍ରାପ୍ତ ହେବ। ଅଯଥା ଖର୍ଚ୍ଚରୁ ଦୂରରେ ରୁହନ୍ତୁ। ଜୀବନସାଥୀଙ୍କ ଠାରୁ ଧନପ୍ରାପ୍ତି ହୋଇପାରେ। ଯାତ୍ରା ଲାଭପ୍ରଦ ହେବ। ମୀନ ରାଶି, ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହା ଭଲ ରହିବ। ଧନପ୍ରାପ୍ତି ହୋଇପାରେ। କଥା କହିବା ବେଳେ ସଂଯମତା ରଖିବାକୁ ହେବ। କଥା କହିବା ବେଳେ ଭାବିଚିନ୍ତି ନ କହିଲେ, କଥାରେ କଠୋରତା ରହିଲେ ସଞ୍ଚିତ ଧନ ହ୍ରାସ ହେବାର ସମ୍ଭାବନା ରହିଛି। ପରୀକ୍ଷାର୍ଥୀ ଏବଂ ଚାକିରି କ୍ଷେତ୍ରରେ ସଫଳତା ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସନ୍ତାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ, ତେଣୁକରି ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ଜୟ ଜଗନ୍ନାଥ।